ଭବିଷ୍ୟତ କହିବ ଯେ ଆମେ କୋଉ ଯିବୁ ନ ଯିବୁ, ଏବଂ ସେ ସମୟ ବି କହିବ କିଏ ଆମକୁ ଆମକୁ କିଏ କୋଉ ନଜର ଦେଖୁଛି, କୋଉ ଦଳର ନେତୃତ୍ୱ କୋଉ ନଜର ଆମକୁ ଦେଖୁଛି ଏବଂ ଆମକୁ ସାହାଯ୍ୟ କରିବାର କ'ଣ ପ୍ରତିଶ୍ରୁତି ଦେଉଛି, ଏବଂ ପଞ୍ଚାୟତର ଉନ୍ନତିର ଯିଏ ସାହାଯ୍ୟ କରିବ ଆମେ ସେତେବେଳେ ସାହାଯ୍ୟ କରିବୁ। ଅଗଷ୍ଟ 15 ଆପଣମାନଙ୍କୁ ଜଣାଉଛି ଯେକୌଣସି ଦଳ କି ଯେକୌଣସି ନେତା ଯଦି ପଞ୍ଚାୟତର ଉନ୍ନତିର ଆମର ସହଭାଗିତା ଦେବ କି ଆମକୁ ସାହାଯ୍ୟ କରିବ, ଆମେ ଆଗାମୀ ଇଲେକ୍ସନ୍ର ତାକୁ ସାହାଯ୍ୟ କରିବୁ। ଯିଏ ଆମକୁ ହଇରାଣ କରିବ, ଆମକୁ ବିରୋଧ କରିବ, ଆମର କ୍ଷମତାକୁ ସଙ୍କୁଚିତ କରିବା ଚେଷ୍ଟା କରିବ, ଆପଣ ଆମକୁ ପ୍ରତ୍ୟେକ ମୁହୂର୍ତ୍ତର ଆମ କାମ କରିବା ସୁଯୋଗକୁ ବଞ୍ଚିତ କରିବ, ତ ଆମେ ତା ବିରୋଧ କରିବୁ। ସେତେବେଳେ ଆପଣମାନେ ମୋତେ ଭଲ ପାଇପାରନ୍ତି, ଖରାପ ପାଇପାରନ୍ତି, ସେଥିପାଇଁ ମୁଁ ଆମକୁ ବିଜୟ କରୁନି, କାରଣ ମୋର ନିଜସ୍ୱ ସ୍ୱାର୍ଥ କିଛି ନାହିଁ। ମୁଁ ବେପାର କଲେ ଚଳିବି, ମୁଁ ଚାହୁଁଛି ମୋ ବେପାର ଆଗେ ବର୍ଷକୁ 3 କୋଟିରୁ 4 କୋଟି ଧନ୍ଦା କରୁଛି, ସେଇଟା ମୋର ଆଉ 3-4 କୋଟି 5-8 କୋଟି ବେପାର ହେଲେ ମୁଁ ଯାହା ରୋଜଗାର ହେଉଛି ମୋ ପରିବାର ପାଇଁ ଚଳାଇବା ପାଇଁ କୌଣସି ଅସୁବିଧା ନାହିଁ। ରାଜନୀତି ଆଗକୁ ଆସିନାହିଁ, ମୁଁ ଏଠି ବେପାର କରିଦେ, କିନ୍ତୁ କାହାର ଭତ୍ତା କରିଦେଇକି ପଇସା ନେଇଦେ, କି ଗୋଟେ କାମ ହେଲା ତାକୁ ବେଶି ନେଇଦେ, କି କୌଣସି ଆପଣଙ୍କର ଇନ୍ଦିର ପ୍ରଧାନମନ୍ତ୍ରୀ ଆବାସ ଦିଆହେଲା ଯେ ମୋତେ 10,000 ଟଙ୍କା 5,000 ଟଙ୍କା ଦିଅ, କୌଣସି ଜଣେ ଲୋକ 237 ଜଣଙ୍କର ଆପଣଙ୍କ ପଇସା ଯାଇଛି, ତ ଜଣେ ଲୋକ କିଏ କହିପାରୁନି ଯେ ଟଙ୍କାଟେ ଦେଇଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆମକୁ, ଆମେ ଗୋଟେ ଟଙ୍କା କାହାକୁ ଦେଇଛୁ, ଜେରକ୍ସ ବି ହେଇଛି କି ଅଫିସ୍ ଖର୍ଚ୍ଚ ହେଇଛି, ସେଟା ଆମ ପକେଟରୁ ଖର୍ଚ୍ଚ କରୁଛୁ, ଏବଂ କହିଛୁ ଆମେ ଏ ଟଙ୍କାକୁ ଯେ ଆମେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ବାଡ଼ ଅଛନ୍ତି କି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କୁ କହୁଛି ଯେ ଅଫିସ୍ ଖର୍ଚ୍ଚ ଆପଣଙ୍କର ଯେଉଁଠୁ ଯାହା 200-500 ମ୍ୟାକ୍ସିମମ୍ ତୁମେ ଶେଷ ପର୍ଯ୍ୟନ୍ତ 1,500 ଟଙ୍କା ଖର୍ଚ୍ଚ ଅଛି, ସେଟା ତୁମେ ଖର୍ଚ୍ଚ କରିବ। କାହିଁକିନା ଏଇଥିପାଇଁ ମୋତେ ପଡ଼େ ଯେ 250 ଲୋକଙ୍କର 2,000 ପଡ଼ିଯାଇଥାନ୍ତି, 5 ଲକ୍ଷ 7 ଲକ୍ଷ ମୋ ଆଗର ବଜେଟ୍ ନାହିଁ, ମୁଁ 5 ଲକ୍ଷ 7 ଲକ୍ଷ ମୋର ଯେତିକି କ୍ଷମତା ଯେତିକି ମୋର ଶକ୍ତି ସାମର୍ଥ୍ୟ ମୁଁ ଆପଣଙ୍କ ସାଙ୍ଗରେ ରହିଥିଲି, ଏବେ ଅଛି, ଭବିଷ୍ୟତ ରହିବି, କ୍ଷମତା ଦିନେ ବି ରହିବୁ, କ୍ଷମତା ନଥିଲେ ବି ଆମେ ଆପଣଙ୍କ ସାଙ୍ଗରେ କ'ଣ କରିବୁ, ଯେମିତିକୁ ସୁବିଧା ଅସୁବିଧା ସୁଖ ଦୁଃଖରେ ଅଛି, ବେଳେବେଳେ ଦୁଃଖ ଲାଗୁଛି ଯେଉଁଟାକି ନିଜର ଆତ୍ମସମ୍ମାନ ମୋର ଯାଉଛି। ପ୍ରତ୍ୟେକ ପଞ୍ଚାୟତର ଭତ୍ତା ତାଙ୍କ ପଞ୍ଚାୟତ ବିଷୟରେ ଦିଆହେଲା, କିନ୍ତୁ ଆମ ପଞ୍ଚାୟତ ମୋତେ କାହିଁକି ଆମେ ବ୍ଲକ ପାଉନି କହୁଛୁ, ଆମ ଲୋକଙ୍କର ଅପରାଧ କ'ଣ, ଆମ ଲୋକଙ୍କର ଅସୁବିଧା କ'ଣ, ଆମ ଲୋକ କ'ଣ କ'ଣ ପାଇଁ ଆମେ ଯୋଗ୍ୟ ନୁହେଁ ଯେ ଆମ ଆମ ପଞ୍ଚାୟତର ଆଜି ସମ୍ଭବ ନୁହେଁ। ଏଠି ଗାଈ ଚିନ୍ତା ନକର୍ଣ୍ଣ ହେବ, ଏଠି ଗ୍ରାମସଭା ନକର୍ଣ୍ଣ ହେବ, ତାପରେ ଫେର ସେଇଠି ଆଜିକା ଦିନ ରଖାହେଇଛି ଆପଣଙ୍କର ଧନ୍ୟ ଦେବା ପାଇଁ, ସେଣିକି ମୁଁ ଯିବିନି ରାଜନୀତି ଯେ କଣ ହେଲା, ଆମକୁ ବିରୋଧ କରାହେଉଛି କି ଆମକୁ ଅସହଯୋଗ କରାହେଉଛି କହିଲେ ସେ ଅଲଗା ଆଡ଼ିକି କଥା ଯିବ, କିନ୍ତୁ ଯାହାକୁ ଯେତିକି କିଛି କାମ କରିବା ତ ଆମେ ପୁଣା ଅଧିକା କିଛି କ'ଣ କଲେ କରିଛୁ ଏବଂ ନିଃସ୍ୱାର୍ଥ ଭାବରେ କରୁଛୁ, କୌଣସି ଜଣେ ଲୋକ କହିପାରିବନି, କୌଣସି ସେବା ପାଇଁ ତାକୁ କୌଣସି ଅର୍ଥ ଦେଇତେ କରୁଛି କି କୌଣସି ବାକି ଦୁଷାମ କରିତେ କରୁଛି କି କୌଣସି ବାରମ୍ବାର ବାସ୍ତବ ଲୋକ ସୀମିତ କ୍ଷମତା ଯେ ବର୍ଷକୁ 10-15 ଲକ୍ଷ ଟଙ୍କା ପଞ୍ଚାୟତକୁ କ'ଣ ଦେବେ, ବର୍ତ୍ତମାନ ଫଣ୍ଡ ଆସୁଛି 15-20 ଲକ୍ଷ ଭିତରେ ଆପଣଙ୍କର ଡ୍ରେନ୍ ଅଛି, କେଉଁଠି କମ୍ୟୁନିଟି ସେଣ୍ଟର ହେବ, କେଉଁଠି ମନ୍ଦିର ହେବ, ତେଣୁ ତା ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେଇକି କ'ଣ କଲେ ଦିଆହେଉଛି, ୱାର୍ଡ ୱାଇଜ୍ ଯଦି କରିବ 1,00,000 ଭାଗ ପଡ଼ିବା କ'ଣ କଲେ ମାନେ ମୁସ୍କିଲ, କିନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି କି ଯେଉଁମାନଙ୍କ ପାଖରେ ଅଧିକ କ୍ଷମତା ଅଛି, ତ ଯଦି ଗାଁରେ କିଛି ହେଇପାରୁନି କି ଯଦି କିଛି କ'ଣ ପ୍ରୋବ୍ଲେମ୍ ଅଛି, ଆପଣମାନେ ତାଙ୍କୁ ବୁଝାଇ ପାରନ୍ତି ଯେ ଏବେ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ କ'ଣ କଲେ ଗୋଟେ 50 ଲକ୍ଷ ନେଖା ପ୍ରତ୍ୟେକ ପଞ୍ଚାୟତକୁ ଦିଆହେଲା, ସେ 50 ଲକ୍ଷ ଆମ ପଞ୍ଚାୟତକୁ ବି ଆସିଛି, କିନ୍ତୁ ତା ଦ୍ୱାରା ଆମର ପ୍ରସ୍ତାବ ଯେଉଁ ଦେଇଥିଲୁ କିଛି ରହିଛି କିଛି ରହିନି, କିଛି ମନ ମୁତାବକ ମୁଁ ବଡ଼ାଡ଼ି କଥା କହିବି, ବଡ଼ାଡ଼ି ଗୋଟେ ଆପଣ ଠାକୁରାଣୀ ମନ୍ଦିର ଅଛି, ସେଠି ଆମର ବି ଇଚ୍ଛା ଥିଲା ପଇସା ଦେଇତେ, ସେ ପଇସା ବି କ'ଣ କରି ଆସିଛି, ରାଜପୁରର ଆପଣଙ୍କର ପଞ୍ଚାୟତ ହେଡ଼କ୍ୱାର୍ଟର ଭତ୍ତା ଦେବା ପାଇଁ ଦିଆହେଇଛି, କିନ୍ତୁ ଆମେ ଯେହେତୁ ଶାସକ ଦଳର ନୁହେଁ, ଆମ ଲୋକମାନଙ୍କୁ ଟିକେ ମନ୍ଦିର କରିବାକୁ ପଡ଼ିବ, ବ୍ଲକ ଯାଇତେ ପଡ଼ିବ,
କାଲି ମୁଁ ସୋସିଆଲ ମିଡ଼ିଆରେ ମେସେଜ କରିଦେଲି ଯେ ଯେହେତୁ ବିଜୁ ଜନତା ଦଳର ସଦସ୍ୟ ଆମେ ନୁହେଁ, ଆମେ ସ୍ୱାଧୀନ ଏଠି ସରପଞ୍ଚ ଜିତିଛନ୍ତି, ତାପରେ ଆପଣଙ୍କୁ ଟିକେ ବ୍ଲକ ଯାଇତେ ପଡ଼ିବ, ବ୍ଲକ ସେମିତି ଯଦି ଯେଉଁମାନେ ବି ବ୍ଲକ ନ ଯିବେ ବହି ଆଉ ପଇସା ଏକା ସାଙ୍ଗରେ ମିଳିବ, ଆଜି ଯିଏ ବ୍ଲକ ଯିବ ଖାଲି ବହି ଦିଆହେଉଛି, ଖାଲି ଭଲ ବହି ଦିଆ ଇଚ୍ଛା ବି ରହିବ ଯେ ଯାଇପାରନ୍ତି ବ୍ଲକ କଲେକ୍ସନ କରିପାରିବେ।